ଖାଇକି ଟେଷ୍ଟ କରି କହ କେର ହେଇଛି। ବଢିଆ ହେଇଛି। ଆଜି ମାମା ଭଣ୍ଡାରେ କ'ଣ ବନଉଛୁ କଣ ଆସନ୍ତୁ କରିବୁ ଜାଣିବା। ଲୋ ଭଣ୍ଡାର? ପତୁଆ କରିବୁ। ଦେଖୁଥିବେ, ଭଣ୍ଡାଟାକୁ ନେଇକି ମାମା ଛଡ଼େଇ ନେଲେ। ଛଡ଼େଇ ନେଇ ସାରିଲା ପରେ ତା ଭିତରେ ଥିବା ଆଇଁଷଟାକୁ ମଧ୍ୟ ସେ କାଢ଼ି ନେଇଛନ୍ତି। ଦେଖିପାରୁଥିବେ ଆପଣମାନେ, ଆମେ କ'ଣ କଲେ। ଭଣ୍ଡା ଛଡ଼ା ସରିଲା। ଆମେ ତା ପାଇଁ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ନେଇଛେ, ତାକୁ ବାଟିଦେଲେ। ଦେଖୁଥିବେ, ତା ସହିତ ମଧ୍ୟ ଆମେ ଭଣ୍ଡା ମଧ୍ୟ ଆପଣମାନେ ଦେଖିପାରୁଥିବେ, ପୁରା କେତେ ସୁନ୍ଦର ବାଟି ଦେଲେଣି। ଆଗକାଳର ଲୋକ ସବୁ ପସନ୍ଦ କରନ୍ତି ଶିଳର ବଟା। ଆଳୁ ଛଡ଼େଇ ନେଇଛୁ, ପିଆଜ ବି ମଧ୍ୟ କାଟିକି ରଖି ନେଇଛୁ। ଆପଣମାନେ ଦେଖୁଥିବେ, ଭଣ୍ଡା ବଟା ସରିଛି। ତା ପାଇଁ ଲୁଣ, ଜିରା, ହଳଦୀ ଗୁଣ୍ଡ, ଲଙ୍କା। ଆମେ ପ୍ରଥମେ କଡ଼େଇର ତେଲ ପକାଇ ନେବା, ତାପରେ ଜିରାକୁ ପକାଇ ନେବା। ପିଆଜ ଆପଣମାନେ ଦେଖିପାରୁଥିବେ, ପଡ଼ି ସାରିଲାଣି ଆମର। ପିଆଜକୁ ପକାଇ ସାରିଲା ପରେ ମାମା କ'ଣ କଲେ? ଟିକେ ଲୁଣ ପକାଇଦେଲେ। ଲୁଣ ପକାଇ ସାରିଲା ପରେ ହଳଦୀ ପକାଇଦେଲେ, ଲଙ୍କା ଗୁଣ୍ଡ ପକାଇ ଦେଇଛନ୍ତି। ଲଙ୍କା ଗୁଣ୍ଡ ପକାଇ ଦେଇ ଘୋଡ଼େଇ ଘୋଡ଼ାଇ ଦେଲେ। ଭଣ୍ଡା ମଧ୍ୟ ଆମର ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। କଟା ହେଇଥିବା ଆଳୁକୁ ଆପଣମାନେ ପକାଇ ନେବେ। ପକାଇ ସାରିଲା ପରେ ଆମେ ତାକୁ ଟିକେ ପାଣି ଦେଇଦେବା। ସିଝିବା ପାଇଁ ଆମେ ଟିକେ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା। ରେଡ଼ି ହେଇଗଲା ଆମର ଗରମା ଗରମ ଭଣ୍ଡା ପତୁଆ। ରହିଲି, ଜୟ ଜଗନ୍ନାଥ।